ଏଇଟା ମାନବିକତା ଏମିତିକା ବିବେକ କି ବୋହୁର ଗୋଡ଼ ଧରିକି ଜୁହାର ହେଉଛି। ତ ଭଲରେ ବି ମନା କରିପାରିଥାନ୍ତା ନା ଯେ ଘରେ ଛାଡ଼ି ତୁ ଯେଉଁ ଏଇ ଘଇତାକୁ ନେଇକି ଯାଉନୁ ସେ ଘଇତାରେ ବି ତୁ ହେଇପାରିବୁନି। ହ୍ୟାଲୋ ହାଇ ନମସ୍କାର ୱେଲକମ୍ ବ୍ୟାକ୍ ଟୁ ଆୱାର ନ୍ୟୁ ବ୍ଲଗ। ଜୟ ଜଗନ୍ନାଥ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ବିନ୍ଦାସରେ ଥିବେ। ଆଉ ଭଗବାନ କରନ୍ତି ସମସ୍ତଙ୍କର ମାନେ ସମସ୍ତେ ବହୁତ ହି ଭଲରେ ଥାଉ, କାହାରି ଜୀବନେ ଦୁଃଖ ନଥାଉ। ହାଏ ଆଦି ବି କରିଦେଉଛି ସମସ୍ତଙ୍କୁ। ହାଏ ସାଙ୍ଗମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ହଁ ଆଉ ଏବେ ଛାଡ଼ିଦିଅ ବାପଟି, ଛାଡ଼ ମୋତେ ଟିକେ। ଏବେ ସକାଳ 7ଟା ହେଲାଣି, ଆମେ ଗାଧୁଆ ପାଧୁଆ ସାରିକି ଆସିସାରିଲୁଣି। ଆସିସାରିକି ମୁଁ ଆଦିକୁ ରେଡ଼ି କରିଦେଲି, ତାକୁ ତେଲ ଲଗେଇକି ତା ଟିକେ ଭିଡ଼ିଓ ଲଗେଇଦେଲି, ସେ ଖାଇସାରିଲାଣି। ଖାଇସାରିବା ପରେ ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବା, କାହିଁକିନା ଆଗ ଭିଡ଼ିଓଟା ଯେଉଁ ମୋର ଅଧାରେ ଥିଲା, ଭିଡ଼ିଓଟା ସରିନଥିଲା, ସେ ଭିଡ଼ିଓଟାକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆଶା କରୁଛି କି ଏଇ ଭିଡ଼ିଓରେ ମୁଁ ସେ ଷ୍ଟୋରିଟାକୁ କମ୍ପ୍ଲିଟ୍ କରିଦେବି। କାହିଁକିନା ଆପଣମାନଙ୍କ ମନରେ ମଧ୍ୟ ବହୁତ ସାରା କ୍ୱେଶ୍ଚେନ୍ ଆସୁଥିବ, ସେସବୁ କ୍ୱେଶ୍ଚେନ୍ ଆନ୍ସର୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ। ମୁଁ ଭିଡ଼ିଓଟା ଛାଡ଼ିଥିଲି କେଉଁଠି, ହଁ ରୁହ ବାପା ଟିକେ ଦେଇକି ଭିଡ଼ିଓ କରିକି କିସ କରିବୁ କ'ଣ ଟିକେ। ଆଉ ସାଙ୍ଗମାନେ ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ସେ ଷ୍ଟୋରିରେ ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘର ଛାଡ଼ିକି ବାହାରକୁ ଯିବା ପାଇଁ ଡିସାଇଡ଼ କରିସାରିଛନ୍ତି। ସେମାନେ ଘରୁ ଗଡ଼ କାଢ଼ିକି ବାହାରକୁ ଯାଇକରି ଘରେ ଅଛନ୍ତି, ସେ ବିଷୟରେ ମୁଁ ଆଜି କହିବି। ବହୁତ ବୁଝେଇଲା ପରେ ତା ସ୍ୱାମୀ ବୁଝିଲେ, ସେ ଘର ଚାରିଆଡ଼େ ଦେଖୁଥାନ୍ତି। ଆପଣମାନେ ତ ଜାଣିଥିବେ ମାର୍କେଟରେ ମାନେ ଗୋଟେ ରୁମ୍ ପାଇବା ପାଇଁ ବହୁତ କଷ୍ଟକର, ବହୁତ ଖୋଜାଖୋଜି କଲା ପରେ ଜଣଙ୍କର ରୁମ୍ ସେ ପାଇଲେ। ରୁମ୍ ପାଇଲା ପରେ ସେ ଆସିକି ତା ସ୍ତ୍ରୀକୁ କହିଲେ, କହିଲେ ଆଉ ରୁମ୍ ମିଳିଯାଇଛି। କିନ୍ତୁ ତାଙ୍କର କ'ଣ ହେଇଥିଲା ନା, ଯେହେତୁ ଗୋଟେ ବହୁତ ପୁରୁଣା ଘର, ବହୁତ ପୁରୁଣା ଘର, ସେ ଘରେ କଲର୍ ଦିଆ ହେଇନଥିଲା। ତ ସେ ରୁମ୍ ମାଲିକ ଯିଏ ସେ କହିଥିଲେ କି ତମେ ଆଉ ଦିନେ ଦୁଇ ଦିନ ଅପେକ୍ଷା କର, ମୁଁ ରୁମ୍ ସବୁ ମାନେ ପରିଷ୍କାର କରିବି, କଲର୍ ଫଲର୍ ଦେବି, ତାପରେ ଯାଇ ଆପଣମାନେ ଆସିବେ। ଇଏ ବି ହଁ ହଁ ମାରିଥିଲେ। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥା ହେଲେ, କହିଲେ ସତରେ କ'ଣ ଆମେ ଘର ଛାଡ଼ିକି ଚାଲିଯିବା? ଘର ଛାଡ଼ିକି ଗଲେ ଆମକୁ ସମସ୍ତେ କ'ଣ କହିବେ? ସେଇଠି ତା ସ୍ତ୍ରୀ ତାକୁ ବୁଝେଇଥିଲେ ଯେ ତମେ ଚିନ୍ତା କରେନି, ଆମେ ଘର ଛାଡ଼ିକି ଯାଉନେ, ତମେ ଖାଲି ମାନେ ଆମେ ପ୍ୟାକିଂ ହାଁ କଲା ପରେ ନିହାତି ଦେଖିବ, ଘର ଲୋକ କହିବେ କି ତମେ କାହିଁକି ଘର ଛାଡ଼ିକି ଯାଉଛ ବୋଲି। ଆଉ କିଛି ନହେଲେ ଛୋଟ ଛୁଆଟା ଅଛି ନା, ସେ ଛୁଆଟା ପାଇଁ ଆମକୁ ଛାଡ଼ିବେନି ବୋଲି ତା ସ୍ତ୍ରୀ ତାକୁ କହିଲେ। ସେ ଯେଉଁ ମାନେ ଯେଉଁଦିନ ତାଙ୍କର ଯିବାର ନଥିଲା ସେଇଦିନ ସେମାନେ ଜିନିଷପତ୍ର ପ୍ୟାକ୍ କଲେ। ସେମାନେ କ'ଣ ଜାଣିଲେ ଯେ ଆମକୁ ନିହାତି ସେମାନେ ଅଟକେଇବେ, କିଛି ନହେଲେ ଛୋଟ ଛୁଆଟା ଅଛି, ସେ ଛୁଆଟାକୁ କ'ଣ ଛାଡ଼ିକି ସେମାନେ ଜେଜେବାପା ଜେଜେମା ରହିପାରିବେ? ଆଉ ସେ ନିହାତି ଆମକୁ ଅଟକେଇବେ ବୋଲି ତା ସ୍ତ୍ରୀ ତାକୁ କହିଲେ। ସେଥିପାଇଁ ସେ କ'ଣ କଲେ ନା, ସେ ଜିନିଷପତ୍ର ପ୍ୟାକ୍ କଲେ। ଶାଶୁ ଥାଆନ୍ତି, ଶ୍ୱଶୁର ଥାଆନ୍ତି, ସମସ୍ତେ ପ୍ରାୟ ସେଦିନ ଘରେ ଥାଆନ୍ତି। ଜିନିଷପତ୍ର ପ୍ୟାକ୍ କଲେ, ଜିନିଷପତ୍ର ପ୍ୟାକ୍ ହେଇସାରିବା ଜିନିଷପତ୍ର ପ୍ୟାକ୍ କରିଥାନ୍ତି, ତାଙ୍କ ଇଏ ଚିନ୍ତା କରିଥାନ୍ତି ଯଦି ଆମକୁ ତା ସ୍ୱାମୀ ଯିଏ ସେ କହୁଛନ୍ତି ଯଦି ଆମକୁ ନ ଅଟକାନ୍ତି, ତା ସ୍ତ୍ରୀ ତାକୁ ଚିନ୍ତା କରେନି, ଦେଖିବ ସେ ଅଟକେଇବେ ଆମକୁ, ନିହାତି ଅଟକେଇବେ, ଛୁଆଟାକୁ ଛାଡ଼ିକି ସେମାନେ ରହିପାରିବେ ନା, ଏଇ କଥା ତା ସ୍ତ୍ରୀ ତାକୁ କହିକି ସାନ୍ତ୍ୱନା ଦେଇଥାନ୍ତି। ଦେଇକି ସେମାନେ ଜିନିଷପତ୍ର ପ୍ୟାକ୍ କଲେ। ଦିନ ପ୍ୟାକ୍ କରିସାରିବା ପରେ କି 3-4 ବେଳେ ସେମାନେ ବାହାରିଲେ, ଘରୁ ବାହାରିଲେ। ସେଦିନ ସମସ୍ତେ ସେ ଘରେ ଥାନ୍ତି, ସମସ୍ତେ ଥାନ୍ତି, ଗାଡ଼ି ଆସିଲା, ଜିନିଷପତ୍ର ସବୁ ପୁରା ସରିଗଲା, ମାନେ ସବୁକିଛି ସରିଗଲା। କିନ୍ତୁ କାହାରି ପାଟିକୁ ବାହାରିଲାନି ଯେ ଘର ଛାଡ଼ିକି ତୁ କାହିଁକି ଯାଉଛୁ, ଏ ଘରେ କ'ଣ ତୋର କିଛି ଅଧିକାର ନାହିଁ, ତୁ ଘର ଛାଡ଼ିକି କାହିଁକି ଯାଉଛୁ, ସେ କଥା କାହାରି ପାଟିରେ ଶୁଣାଗଲା, କେହି କହିଲେନି।
ସେଇଠୁ ସେ ତାଙ୍କର ରେଡ଼ି ହେଇକି ବାହାରିକି ଯାଉଥାନ୍ତି। ଯେତେବେଳେ ବହୁ ଯେତେବେଳେ ମାନେ ଜିନିଷପତ୍ର ପ୍ୟାକ୍ ସରିଗଲା ସବୁ ସରିଗଲା ସେଇଠୁ ବାପା କହିବା ଷ୍ଟାର୍ଟ କଲେ। କ'ଣ କଲେ ନା ସେ କହୁନାହାନ୍ତି ଯେ ତୁ ଯାଆନି ଘରେ ଛାଡ଼ିକି କାହିଁକି ହେଉ, ସେ କଥା କେହି କହିଲେନି, ଉଲ୍ଟି ମାନେ ଅଲଗା ପ୍ରକାରର ପାଟି, ମାରିଦେବି ହାଣିଦେବି। ତମେ ତ ଭଲରେ ବି ମନା କରିପାରିଥାନ୍ତ ନା ଯେ ଘରେ ଛାଡ଼ିକି କାହିଁକି, ଅଭିଶାପ ଦେଲେ କହିଲେ ଅଧା ବୟସ ହେବନି ମରିବୁ ଇଏ କରିବୁ। ବାପ ମା ହେଇକି ପୁଅକୁ ଅଭିଶାପ ଦେଉଛନ୍ତି, ଏମିତି ବି ଦୁନିଆର ଲୋକ ଅଛନ୍ତି ଆଜ୍ଞା। ସେଇଠି ବାପ ମା ଚାହାନ୍ତି କି ଆମେ ଯାହା ହେଉଛେ ଆମ ଛୁଆମାନେ ଭଲରେ ଥାଆନ୍ତି, କିନ୍ତୁ ଏଠି ଓଲଟା। ଯେତେବେଳେ ବୋହୁ ବାହାରିକି ଆସିଲା ଘରୁ, ବାହାରିକି ଆସୁଥାଏ ଗାଡ଼ି ପାଖକୁ, ସେତେବେଳେ ଛୁଆଟାକୁ ଶାଶୁ ଛଡ଼େଇ ନେଲେ, ଛଡ଼େଇ ନେଇକି ଦେଉର ଗୁଡ଼ିଏ ଦେଲେ। ସେଇଠୁ ବୋହୁ ମନେ ମନେ ଖୁସି ହେଉଥାଏ କି ଯାହା ହେଉ ଛୁଆଟାକୁ ଛଡ଼େଇ ନେଲେ ମାନେ ଆମକୁ ଯିବା ପାଇଁ ଦେବେନି। ସମସ୍ତେ କ'ଣ ଭାବେ, ଯିଏ ହେଲେ ବି କ'ଣ ଭାବେ, ଛୁଆଟାକୁ ଛଡ଼େଇ ନେଲେ ମାନେ ଛୁଆଟାକୁ ରଖିଲେ ହେଲେ ବାପା ମା' କ'ଣ ପଳେଇ ଆସିବେ, ଆସିପାରିବେନି ନା ଛୋଟ ଛୁଆକୁ ଛାଡ଼ିକି। ସେଇଠୁ ବୋହୁ ବି ଖୁସି ହେଉଥାଏ, ଯାହା ହଉ ଛୁଆଟାକୁ ଛଡ଼େଇ ନେଲେ ଆମକୁ ସେମାନେ ଅଟକେଇ ଦେବେ, ଯିବା ପାଇଁ ଦେବେନି। କିନ୍ତୁ ସେ କଥା ହେଲାନି, ଛୁଆଟାକୁ ଛଡ଼େଇ ନେଇକି ଦେଇଦେଲେ ସାନ ପୁଅ ହାତରେ, ଦେଇଦେଇକି ବୋହୁକୁ ଜୁହାର ହେଉଛନ୍ତି ଶାଶୁ ହେଇକି। ବୋହୁଠାରୁ ଶାଶୁର ବୟସ କେତେ ବଡ଼, ସେ ଜୁହାର ହେଉଛନ୍ତି ଆସିକି। ଶାଶୁ ହେଲେ ହେଲେ ତାପରେ ଶ୍ୱଶୁର ମାନେ ଗୁଡ଼କୁ ଧରିକି ରଖିଛନ୍ତି, ଛାଡ଼ୁନାହାନ୍ତି, ଜୁହାର ହେଉଛନ୍ତି। ସେ ବୋହୁ କ'ଣ ଏତେ ବଡ଼ ଭୁଲ କରିଦେଇଥିଲା, ଏତେ ବଡ଼ ପାପ କରିଦେଇଥିଲା ଯେଉଁଥିପାଇଁ ତାକୁ ତମେ ଏମିତିକା ଦଣ୍ଡ ଦେଉଛ? ଆପଣମାନେ ସମସ୍ତେ ଜାଣିଛନ୍ତି ଗୁରୁଜନମାନେ ଯଦି ସାନମାନଙ୍କୁ ଜୁହାର ହୁଅନ୍ତି କି ତାଙ୍କୁ ଗୋଡ଼ ଧରନ୍ତି ତାଙ୍କ ଆୟୁ କମିଯାଏ, ତାଙ୍କ ପ୍ରତି ପାପ ହୁଏ। ଏଠି ଶାଶୁ ଶ୍ୱଶୁରମାନଙ୍କର ଏମିତିକା ମାନବିକତା, ଏମିତିକା ବିବେକ କି ବୋହୁର ଗୋଡ଼ ଧରିକି ଜୁହାର ହେଉଛନ୍ତି। ସେଗୁଡ଼ାକ ଯିଏ ଦେଖିଛି ତା ସହିତ କେମିତି ଘଟୁଥିବ ଆପଣମାନେ ହିଁ ବିଚାର କରି କହୁଥିବେ। ଯେତେବେଳେ ଶ୍ୱଶୁର ଗୋଡ଼ ଧରି ପକେଇଛନ୍ତି ବୋହୁର, ବୋହୁ ଏତେ ଜୋରସେ ଚିତ୍କାର କରିଛି ଆଖପାଖରେ ଲୋକ ସବୁ ଦୌଡ଼ିକି ଆସୁଛନ୍ତି। ଶ୍ୱଶୁର ଦୁନିଆ ଭାଷାଠୁ ଆରମ୍ଭ କରି ଦୁନିଆ ପ୍ରକାର ପାଟି କରୁଛି। ସେ ବୋହୁ ବାହାରେ ଛିଡ଼ା ହେଇକି ତଳକୁ ମୁହଁ କରିକି, ତଳକୁ ମୁହଁ ପତିକି ଛିଡ଼ା ହେଇଛି, ମାନେ ସେ କାହାକୁ ବି ମୁହଁ ଡେକିକି ଚାହିଁପାରିନଥାଏ, ଏମିତିକା ଅପମାନ ସେମାନେ ଦେଇଛନ୍ତି। ମୋ କହିବା କଥା ବୋହୁର ଗୋଡ଼ ଧରିକି ଜୁହାର ହେଲେ, ତାପରେ ଶାଶୁ କହୁଥାଏ ବୋହୁକୁ, ଇଏ ତ ମୋ ପୁଅ ନୁହେଁ, ତୁ ଯେଉଁ ଏଇ ଘଇତାକୁ ନେଇକି ଯାଉନୁ ସେ ଘଇତାରେ ବି ତୁ ହେଇପାରିବୁନି। ଶାଶୁ କହୁଥାଏ ବୋହୁକୁ, ଏଇ ଟିକେ ଛୋଟ କଥାରେ ଆଜ୍ଞା ସମ୍ପର୍କ କଟିଗଲା। ମା ଗୋଟେ ନିଜେ କହୁଛି ଇଏ ମୋ ପୁଅ ନୁହେଁ, ସେଠି ବୋହୁ ଆଉ ନାତି ବା କିଏ ହେଇପାରେ ତାଙ୍କ। ପୁଅ କହୁଛନ୍ତି ତୁ ଅଧା ବୟସ ଯିବୁନି ମରିବୁ, ବାପ ମା ହେଇକି କହୁଛନ୍ତି। କେହି ବାପ ମା ଚାହେଁନି ଯେ ମୁଁ ଭଲରେ ରୁହେ, ମୋ ଛୁଆମାନେ କଷ୍ଟ ପାଆନ୍ତି ବୋଲି। ସବୁ ବାପ ମା ଚାହାନ୍ତି ମୁଁ ପଛେ କଷ୍ଟ ପାଏ, ମୁଁ ପଛେ ଦୁଃଖରେ ରୁହେ, କିନ୍ତୁ ମୋ ପିଲାମାନେ ଭଲ ରୁହନ୍ତି। ମୋତେ ଗୋଟେ କଥା କୁହ, ସେ ବୋହୁ କେତେ ବଡ଼ ଭୁଲ କରିଦେଇଥିଲା? ଏଇଟା ତ ଭୁଲ କରିଥିଲା ଯେ ଛୋଟ ଛୁଆକୁ ଅପରିଷ୍କାର ହାତରେ ଧରନି, ଅପରିଷ୍କାର କପଡ଼ାରେ ତାକୁ ପୁଛନି, ତାର କପଡ଼ା ଅଛି।
कि ताको बाहर को नियोनी काहे कि से बू कोइतिला से छुआडा पाई तो तुम एति कि बुझी पालोनी छुआ रो कंडीशन देखि कि तुम माने बुझी पालोनी तुम सब बेले नेगेटिव माइंड रे सब बेले नेगेटिव माइंड सब बेले सेटा को ता कथा कथाडा को ता अर्थटा को खराब भाबिले थोरो डी जदि भलो चिंता करथांतो ना आज एते बड़ घटना घटना शाशु के बो कौच मो घर भांगी देला कहीं झीओ बाप घर आशा नहीं कि जा न था कि शाशु घर को भांग झीओ गोटे झीओ के स्वप्न नहीं कि जाए जे मो शाशु घर मुमती करी से झीओ बाहर की गला बेले से चिंता करके जा न था कि मुझे मो शाशु घर टाक भांगिदेमी बोली सबु झीओ एटा आशा करी जाई थांती कि मो शाशु घरटा को मो भलो भाबरे माने तांको समस्तंको मन नै कि चलिबी मो शाशु घरटा को भलो रे रखिबी सुना करबा को जाई थाए चुना करबा को जाई न थाए आ सेही शाशु माने तो केबे भी बुझी परिबे नै जहार झीओ नै जहार झीओ नै से जो झीओ रो मुहत केबे भी बुझी परिबे केबे बी नै एमती बहुत प्रकार माने तांकु अभिशाप दे कि पठेले बहुत प्रकार से पुओ बहु रास्ता जाक कांदी कांदी आसिला बेले ता स्वामी ताकु कहउछन्ती आमे जति कि अभिशाप नै कि आछे ना जीवन ने केबे भी तिष्टि परिबेनि बड़ लोक माने कहि रहै छथि बापु मां को अभिशाप सत हो जाय आ देखिबु ताको अभिशाप आम उपर निहाती बाजिबो आम के ऊपरको उठी पारे से बहुत कहता है बाप माँ है जो अभिशाप दे पार्टी जे आम कष्ट रुह रहा कि बापा बो भल था एक कथा से स्वामी को कहता कहीं भी पुओ बाप माँ एमतीका कष्ट देवे एम दुख देवे कहीं पुओ सही पारे कहीं पुओ सही पुओ बो दीटा को दिन केमी कटिच केवल से मैंने ही जानते आसला कहली प्रथम से रूम परिष्कार कलर दिहनी आ कौन करेंगे घर तो बेघर ही सारे से ही घरे ही रही पाई पड़े से आसिकी सेमती से ही घरे रही ता दिन जाकि रूम मालिक से घर परिष्कार माने से माने जदि से रूम टा को ठीक न करिकि घर बाहरी आस्तांते जे एया आशा रखिकि जे हमकु निहाती अटकेबे हमकु जीवा पई देबेनी एटा आशा रखिकि से माने जदि भडा घटे ठीक न करिकि आसीथांते ताले ताको परिस्थिति कोन हेता माने एत सब घटना घटी गला परे भी तांकर एतिकी टिके भरोसा थिला कि आमको बापा मां छाड़बे आमको घर बेघर होबा पई देबेनी किंतु सेइरा से माने कले से माने एटा भी भूली गले पुओ झियो तो पर झियो बहु झियो से तो पर झियो किंतु पुओटा परा तमोर एत्ते कष्ट करके जन्म देथिया मां जणको किमती भूलियो थरेटे चिंता कलानी से पुओ कौन न कर भाई माने भी चिंता कले कि कौन न कर चिंता कले कही थरटे अटकवाई चेष्टा कले कही भी मुझे से बोहर भूल थे से पुओर भी भूल थे एत बड़ भूल कर समाधान ना ये तो पुओ बाप माँ उपर को हाथ उठी दे बहु भी शाशु ससुर उपरको हाथ उठे दूच खराब भाषा गाली भी करापर भी से भल हो रोचना भितर समाधान होना हो कि पुओ बहु दीज एत खराब हो गले तुमको एत मानने टर्चर कले जो तुमको तुम्हें घर विदा करदे कि घर के अटक रखापी चेषा कल थे बिल्ली से समस्या समाधान करने चिंता कल
ସେମାନେ ଯାଇଥାନ୍ତି ସେ ପୁଅ ବୋହୁ ଦୁଇ ଜଣ ଘର ଛାଡ଼ିକିରି, ତାଙ୍କ ପାଖରେ 500 ଟଙ୍କା ହାତରେ ନଥାଏ, 500 ଟଙ୍କା। ଆପଣମାନେ ଜାଣିଥିବେ ରୁମ୍ରେ ରହିବା ପାଇଁ ହେଲେ ପ୍ରଥମେ ଗୋଟେ ମାସରେ ଆଡ଼ଭାନ୍ସ ଦେବା ପାଇଁ, ସେ ଆଡ଼ଭାନ୍ସ ଟଙ୍କା ଦେବା ପାଇଁ ବି ତାଙ୍କ ପାଖରେ ନଥିଲା। ସେ ଭାଇ ଜଣକ ବହୁତ ଭଲ, କାହିଁକିନା ଇଏ ତାଙ୍କରି କମ୍ପାନୀରେ ସେ ସ୍ୱାମୀର ଜଣେ ସାଙ୍ଗ ଥିଲେ ବୋଲିକା ସେ ବଞ୍ଚିଗଲେ, ସେ ଆଡ଼ଭାନ୍ସ ଟଙ୍କା ନେଇନଥିଲେ। ଚାଉଳ କିଣିବା ପାଇଁ ବି ତାଙ୍କ ପାଖରେ ପଇସା ନଥାଏ, ସେମାନେ ବହୁତ ହଇରାଣ ହେଲେ ବହୁତ। ଏଇଟା ବି ଆଶା ରଖିଥିଲେ, ଭଡ଼ା ଘର ଥାଇକି ବି ସେମାନେ ଆଶା ରଖିଥିଲେ କି ବେଶୀ ଦିନ ଯିବନି, ଆମକୁ କେହି ନା କେହି ଫୋନ୍ କରିକି ଡାକିବେ, କିନ୍ତୁ କେହି ଖୋଜିଲେନି, ଆଜ୍ଞା କେହି ବି ଖୋଜିଲେନି। ଆମେ ଯେଉଁଠି ସେମାନେ ଯେଉଁଠି ଭଡ଼ା ଥିଲେ, ସେ ଭଡ଼ାଟିଆ ମଉସା, ସେ ରୁମ୍ ମାଲିକ ମଉସା ଯିଏ, ସେ ଭାଇ ଭାଉଜ ସମସ୍ତେ ବହୁତ ଭଲ, ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ସେମାନେ ବହୁତ ଭଲ। ଏମିତିକି ଦିନେ ଦିନେ ଗ୍ୟାସ୍ ପୁଡ଼ିବା ପାଇଁ ପଇସା ନଥାଏ, ମଉସା କହିଛନ୍ତି ଚୁଲି ବନେଇକି, ଆମ ବାଡ଼ିରେ ତ ବହୁତ କାଠ, ତାକୁ ଜାଳ, ତାଙ୍କ ବାଡ଼ିରେ ବିଭିନ୍ନ ପ୍ରକାର ପରିବା ଏଟା ସେଟା ବହୁତ ଦେଇକି ଆମକୁ ସାହାଯ୍ୟ କରେ ବହୁତ। ଆଉ ଜାଣିଥିବେ ଏକୁଟିଆ ଘରେ ଗୋଟେ ଛୋଟ ଛୁଆକୁ ନେଇକି ଚଳିବା କେତେ କଷ୍ଟ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେଉଁ ଘରୁ ବାହାରି ଗଲେ, ସେ ଛୁଆଟାର ଜାଣିଛନ୍ତି ବୟସ କେତେ ହେଇଥିଲା, ମାତ୍ର ପାଞ୍ଚ ମାସ। 5 ମାସରେ ସେ ମାଆ ଜଣଙ୍କ ଛୁଆଟାକୁ ନେଇକି ଘୋଡ଼ା ଘରେ, ତା ସ୍ୱାମୀ ଡ୍ୟୁଟି ଯାଆନ୍ତି ସବୁବେଳେ, ଡ୍ୟୁଟି ନ ଗଲେ ପଇସା କେଉଁଠୁ ଆସିବ, ସେଥିପାଇଁ ସେ ଡ୍ୟୁଟି ପଳାନ୍ତି। ସେ ଛୋଟ ଛୁଆଟାକୁ ନେଇକି ସେ ମାଆ ଜଣଙ୍କ କେତେ ହଇରାଣ ହେଇଛି କେବଳ ସେ ହିଁ ଜାଣିଛି। ତା ପାଖରେ ଆଜି ସମସ୍ତେ ଥାଇକି, ପରିବାରର ସେ ଛୁଆର ଜେଜେବାପା, ଜେଜେମା, ଦାଦା ସମସ୍ତେ ଥାଇକିରି ବି ଆଜି ତାକୁ କେହି ଧରିବା ପାଇଁ କେହି ନାହାନ୍ତି। ସେ ଏତିକି ଟିକେ ଛୁଆ, ଆଣ୍ଠେଇ ବି ନାହିଁ ଆଜ୍ଞା, ସେ ପେଟଉଥିଲା। ସେ ଛୋଟ ଛୁଆକୁ ଧରିକିରି ମାନେ ସେ ମା ଜଣକ ଖାଇବା ପାଇଁ ବି ଟାଇମ୍ ପାଏନି। ଯେଉଁମାନେ ଗୋଟେ ଛୋଟ ଛୁଆକୁ ନେଇକି ଏକୁଟିଆ ଚଳିଛନ୍ତି, ସେହିମାନେ ହିଁ ତା କଷ୍ଟ ବୁଝିପାରିବେ ଯେ ଗୋଟେ ଛୋଟ ଛୁଆକୁ ନେଇକି ଚଳିବା କେତେ କଷ୍ଟ। ଦିନେ ଦିନେ ଖାଇବା ପାଇଁ ଏତେ ଲେଟ୍ ହେଇଯାଏ ଯେ 11ଟା 12ଟା ବି ହେଇଯାଏ। ଗୋଟେ ଛୋଟ ଛୁଆକୁ ଧରିକି କାମ କରିବା, କାମ ସାରିଲେ ତ ରୋଷେଇ କଲେ ତ ଜଣେ ଖାଇବ ନା ଯେ, ସିଏ ତାଙ୍କର ଭଡ଼ା ଘରେ ରହିଲେ। ସବୁଦିନେ ତା ସ୍ୱାମୀ କାନ୍ଦନ୍ତି ରାତିରେ, ସବୁଦିନେ ପ୍ରତ୍ୟେକ ଦିନ ରାତିରେ କାନ୍ଦନ୍ତି। ସେ ସ୍ତ୍ରୀ ଜଣକ କେତେ ଯେ ତାକୁ ସାନ୍ତ୍ୱନା ଦେଇଛନ୍ତି ସେ ହିଁ ଜାଣିଛନ୍ତି, ବାପା ମା କେବେ ମନେ ପକେଇଛନ୍ତି କି ନାହିଁ ଜଣାନାହିଁ, କିନ୍ତୁ ପୁଅ ହିସାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମାସେ ଗୋଟେ ଯାଇନି ସେ ଛୁଆକୁ ଏମିତିକା ଝାଡ଼ା ହେଲା, ମାନେ ଗୋଟେ ମିନିଟ୍ 2 ମିନିଟ୍ରେ ଝାଡ଼ା କଥା, ଗୋଟେ ମିନିଟ୍ 2 ମିନିଟ୍ରେ ଝାଡ଼ା କଥା। ଆପଣମାନେ ଜାଣିଥିବେ ଛୁଆମାନଙ୍କୁ ସାଧାରଣତଃ ଗୋଟେ କ'ଣ ଚାମୁଡ଼ି ଝାଡ଼ା ବୋଲି କୁହନ୍ତି, ସେ ଝାଡ଼ା ହୁଏ ଛୁଆକୁ ବି ହେଇଥିବ, ମାନେ ବାପ ମା ଦୁଇ ଜଣ କାନ୍ଦିଗଲେ। ଗୋଟେ ବାଳକ ଶିଶୁ ଛୋଟ ଛୁଆକୁ ଯେଇଠି କେହି ନାହାନ୍ତି ଗାର୍ଡିଆନ, କିଏ କହିବ କ'ଣ ଦେଲେ ସେ ଛୁଆ ଭଲ, ଏ ଡକ୍ଟର ସେ ଡକ୍ଟରକୁ ପାଖକୁ ଘୁରିକି ନେଇ ପାଖରେ ପଇସା ବି ନଥାଏ, ୟାଙ୍କୁ ତାଙ୍କୁ ମାଗିକିରି ଡାକ୍ତର ପାଖକୁ ନେଲେ, ମାନେ 4-5 ଜାଗା ଡାକ୍ତର ପାଖକୁ ନେଲା ପରେ, ଆପଣମାନେ ଜାଣିଥିବେ ବାଲେଶ୍ୱରରେ ଯେଉଁ ଡକ୍ଟର ଜଗଦେବ,
पाखे देखला छुआ भल है कंटिन्यू गोटे मास से छुआर झाड़ा है गोटे मास मैंने से गोटे मास भर बापा माँ दीज जमी मैंने तली तोलाते एमती बहुत सुख दुख रे कटी एमती सुख तो जीवन ना सुख कहले से माने जो तीन जन अच्छा से सुख आब दुख प्रत्येक पर्वपूर्णी ठू आरंभ कर सब समय से स्वामी स्त्री दीज घर लोक मन पका घर लोक मन पका कि नहीं जाना ना एमती छुआर अन्न छुआणी करागला पु फोन करके बाप माँ को कह कहीं गले से छुआटार आज समस्ते खाई भी कही नहांती ता पाखरे कही भी नहांती ता पाखरे एमती तांको जीवन सुखरे दुखरे कटुथे सेइथिरे भी सासुसुरर मन मानिनी आज्ञा या ता पाखरे कहउछन्ती पुओ कोउटी तांको घर बंधा पके कि लून आनी मैंने पुओ बहू केमती अच्छे तांकर से चिंता ना पुणी पुओ बहू उपरे मिछ एलिगेशन लगोच कि घर बंधा पके कि पैसा आनी अरे घर तो बेघर करदेल थे चिंता कल से पु कौन से घर पर किसी कर ना कि भी कर थे भी चिंता कल से मनीषटा से घर पर कौन न करही न जानले भी तुम्हें मैंने जाच जेटी बाप माँ हो जापार पु तुम्हें कौन कर बाहर लोक बा कौन जान आज पर्यटन से पुओ बो दीज भड़ा घरे बाहर रहीगले शाशु शशुर दिवर कहीं खोजिले आई या पाखे कौन कहते ना पुओ कड़े बंधा पक घर बंधा पक जगह किणी बाप माँ है पु ना एमतीका मिछ एलिगेशन लगा मोर अनुरोध सब बाप माँ को अनुरोध सबु बेले जानी थी आज्ञा घर झगड़े ना गोटे लोक को लेकिन झगड़ा ही नए समस्त कि ना कि भूल थाए खाली जे पुअर भूल बोहूर भूल कहीदेव तो ठीक नुह शाशु श्वशुर भी ए कौटी भूल अच्छे दिवर भी कौटी भूल अच्छे कथार अच्छे ना गोटे हाथ में केवे भी ताली बाजे से दीटा हाथ दरकार आ झगड़ा पाई ना गोटे लोक ही एक झगड़ा सृष्टि कैनि समस्त को लेकिन झगड़ा होता है तो समस्त पर भी झगड़ा होता है या माने नुहजे आम देखु देखु घर भांगी दवा से माँ जन को मोर यही अनुरोध तुम्हें एत वर्ष से घर टा को बांधिक रखी ये छोट कथापाई घर टा को भांगापी पछेल पु बो दी जन बाहर शाशु श्वशुर कि बहुत खुशी रे रही बहुत खुशी आम आज खेली खेली बुले बुले आसीगला थकी गला से खाइब आम वीडियो को ये रखुचे समस्त को टाटा गुड नाइट आज एवं कांदा मुझे ब्लगटा को ये एंड कर समस्त को कामली दौचु ना बापा दीदी को दीदी जानपारू कामली दौचु भाई को कहीद किस खाऊ किस खाऊ चकुली खाऊ किस चकुली है
ପିଠା ଚକୁଳି ଖାଉଛନ୍ତି, କହିଦେବ ସୁଜିର ଚକୁଳି ହେଇଛି। ବାପା ତୁ ଚକୁଳି ଖାଇବୁନି? ହଁ ଖାଇବ। ପ୍ୟାଣ୍ଟର କେତିକି ମୁତ ହେଇଛି, ପ୍ୟାଣ୍ଟ ଖୋଲ। ଛୁଆ।